ସାଙ୍ଗମାନେ, ପୃଥିବୀରେ ମନୁଷ୍ୟର ଜନ୍ମ କେମିତି ହୋଇଥିଲା ଏବଂ କିଏ ସେ ପ୍ରଥମ ମନୁଷ୍ୟ ଯିଏ ପୃଥିବୀରେ ପ୍ରଥମେ ଜନ୍ମ ନେଇଥିଲା? ସର୍ବପ୍ରଥମେ ମଣିଷ ପୃଥିବୀକୁ କେମିତି ଆସିଲା? ତ ଏମିତି ବହୁତ କିଛି ପ୍ରଶ୍ନ ଆପଣଙ୍କ ମନରେ ଆସିଥିବ। ତ ଏହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି। ତ ଏହି ବିଷୟରେ ବିଜ୍ଞାନର ଅଲଗା ମତ ଥିବାବେଳେ ଶାସ୍ତ୍ର ବା ଗ୍ରନ୍ଥର ଅଲଗା ମତ ରହୁଛି। ତ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ମନୁଷ୍ୟର ଜୀବନ କିଭଳି ଭାବେ ସୃଷ୍ଟି ହୋଇଥିଲା ଓ ମଣିଷ ପୃଥିବୀକୁ କେମିତି ଆସିଥିଲେ। ତ ସାଙ୍ଗମାନେ ଚାଲନ୍ତୁ ଜାଣିବା ଗ୍ରନ୍ଥ କିମ୍ବା ଶାସ୍ତ୍ର ଅନୁସାରେ ଆମ ମନୁଷ୍ୟ ଜୀବନର କିଭଳି ଭାବେ ସୃଷ୍ଟି ହୋଇଥିଲା ଏବଂ ଗ୍ରନ୍ଥ କ'ଣ କହୁଛି ଆମ ମନୁଷ୍ୟର ଆରମ୍ଭ ବିଷୟରେ। ତ ଶାସ୍ତ୍ର ଅନୁସାରେ ଆମ ମନୁଷ୍ୟମାନଙ୍କର ଜୀବନ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଏବଂ ଭଗବାନ ବ୍ରହ୍ମା ହିଁ ସେ ଯିଏକି ମଣିଷ ଜୀବନକୁ ଅସ୍ତିତ୍ୱକୁ ଆଣିଥିଲେ। ତ ସାଙ୍ଗମାନେ ଚାଲନ୍ତୁ ଜାଣିବା ଏ ବିଷୟରେ ବିଜ୍ଞାନ ବୈଜ୍ଞାନିକମାନେ କ'ଣ କହୁଛନ୍ତି। ତ ବିଜ୍ଞାନ ଅନୁସାରେ ମଣିଷ ଜୀବନର ସୃଷ୍ଟି ଏକ ଜୀବରୁ ମଧ୍ୟ ହୋଇଛି, ଯେଉଁଟାକି ଧୀରେ ଧୀରେ ବିକଶିତ ହୋଇ ମଣିଷର ଆକାର ନେଇଛି, ଯେଉଁଟାକି ପୂର୍ବତନ କାଳରୁ ବହୁତ ଆଗରୁ ଯେଉଁଟାକି ଚାଲି ଆସୁଅଛି। ତ এই ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି କିମ୍ବା ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।